ଗୋଟିଏ ହାତରେ ଲଙ୍ଗଳ ଆଉ ଏକ ହାତରେ ପାଞ୍ଚଣ। କାଦୁଅରେ ଲସର ପସର ହୋଇ ଜୋଚା ଯାଇଥିବା ହଳବଳଦ ପଛରେ ଦୌଡ଼ୁଥିବା ଏହି ଯୁବକ ଜଣକ ହେଉଛନ୍ତି କପ୍ତିପଦା ବ୍ଲକ ଜେଏସ୍ ରାମୁଢିଆ ଅଞ୍ଚଳର ବାୟା ମାଙ୍କଡ଼ିଆ। ଦିନେ ବାୟାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷର ଥାଇ ମିଳିଥିଲା ପ୍ରଶଂସାପତ୍ର। ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ବ୍ୟକ୍ତିଗତ ଚିଠି ଲେଖି ଶିଶୁମାନେ ଦେଶର ସମ୍ପଦ ଓ ଭବିଷ୍ୟତ ବୋଲି କହିବା ସହ ମାଙ୍କଡ଼ିଆ ଜନଜାତିରୁ ପ୍ରଥମ କରି ପ୍ରଥମ ଶ୍ରେଣୀରେ ମାଟ୍ରିକ୍ ପାସ୍ କରିଥିବାରୁ ଜଣାଇଥିଲେ ବଧେଇ। ତତ୍କାଳୀନ ରାଜ୍ୟପାଳ ବାୟାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଜନଜାତିଙ୍କ ଗର୍ବ ଓ ଗୌରବ ବୋଲି କହିବାକୁ ଭୁଲିନଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆଉ ପଦେ ଆଗକୁ ଆସି ପାଠପଢ଼ା ଖର୍ଚ୍ଚ ସହିତ ନିଯୁକ୍ତି ପ୍ରଦାନରେ ସହାୟତା କରାଯିବ ବୋଲି ଦେଇଥିଲେ ପ୍ରତିଶ୍ରୁତି। ଦେଶ ତଥା ରାଜ୍ୟର ମୁଖିଆଙ୍କଠାରୁ ମିଳିଥିବା ପ୍ରଶସ୍ତିପତ୍ର ପେଟ ପୂରାଇବାରେ କିନ୍ତୁ ସହାୟକ ହେଲାନି, ପାଣିରେ ଗାର ହେଲା ମିଳିଥିବା ପ୍ରତିଶ୍ରୁତି। ଚାକିରି ତ ଦୂରର କଥା, ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଯୋଗାଡ଼ କରିନପାରିବାରୁ ଯୁକ୍ତ ତିନି ଶେଷ ବର୍ଷ ପରୀକ୍ଷା ଦେଇ ହେଲାନି ବୋଲି ଅଭିମାନ ଭରା କଣ୍ଠରେ ସେ କହନ୍ତି। ମୁଁ 2010 ମସିହାରେ ପାସ୍ କରିଥିଲି, 318 ମାର୍କ ରଖିଥିଲି। ତାପରେ ପ୍ଲସ୍ ଟୁ 11-12 ପାସ୍ କଲି, ପ୍ଲସ୍ ଥ୍ରୀ ବି ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଠ କମ୍ପ୍ଲିଟ୍ କଲି। ଥାର୍ଡ଼ ଇୟର୍ ବେଳକୁ ଫର୍ମ ଫିଲ୍ଅପ୍ କରିପାରିଲିନି, ଯାହାଫଳରେ କି ପାଠ ପଢ଼ିପାରିଲିନି। ଏବେ ମୁଁ ବର୍ତ୍ତମାନ ଏଇ ଲୋକଙ୍କ ବିଲବାଡ଼ିରେ କାମ କରୁଛୁ, ଆଉ ଟ୍ରାକ୍ଟର ବି କାମ କରୁଛୁ। କେତେବେଳେ ଟ୍ରାକ୍ଟର ମାଲିକ ଡାକିଲେ ଟ୍ରାକ୍ଟର କାମ କରିତେ ଯାଉଛୁ, କେତେବେଳେ ପଥର ଯଦି କାମ ମିଳିଲା ପଥର ବି କାମ କରୁଛେ। ସରକାର ତରଫରୁ ଆଜ୍ଞା ସେମିତି କିଛି ନାହିଁ, ଆମର ଯେଉଁ ରେସନ୍ କାର୍ଡ଼ ଦିଆହେଇଛି ଆଉ କିଛି ସୁବିଧା ନାହିଁ। ଚାଉଳ ମିଳୁଛି, ଆଉ କିଛି ମିଳୁନି। ଚାଉଳ ଆଣୁନା କାମ ଯାଉଛି, ଚାଉଳ ଆଣୁଛି, ଆହୁରି ବିଲ କାମ ଦୌଡ଼ା ଆଣତେ ବି ଯାଉଛି, ହଁ ସେଟାରେ ଚଳୁଛି। ପତ୍ନୀ, ମା ଓ ଝିଅକୁ ନେଇ ବାୟାର ଅଭାବୀ ପରିବାର। ନବମ ଶ୍ରେଣୀ ପଢ଼ୁଥିବା ବେଳେ ବାପାଙ୍କୁ ହରାଇଛି ବାୟା। ପରିବାର ମୁହଁରେ ଦାନାଗଣ୍ଡାଏ ଦେବା ପାଇଁ କୁଲି ମଜୁରୀ ପାଲଟିଛି ସାହାରା। ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଯେ ଚାକିରିଟେ ମିଳିବ ସେ ଆଶା ତାଙ୍କର ଆଉ ନାହିଁ। ଏବେ ସାହାରା ପାଲଟିଛି ନିଜର ଶାରୀରିକ ଶ୍ରମ। ଅନ୍ୟର ଚାଷ ଜମିରେ କାମ କରି ସେ ପାଉଥିବା ମଜୁରୀରେ ପରିବାର ଚଳେ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହାୟତାକୁ ବାଦ ଦେଲେ ତାଙ୍କ ପରିବାରକୁ ଆଉ କିଛି ମିଳୁନି ବୋଲି କହିଛନ୍ତି ଜଣେ ଗ୍ରାମବାସୀ ଓ ତାଙ୍କର ପତ୍ନୀ। ଏହି ତ ଜଙ୍ଗଲ ଯାଉଛି, ଆଉ ଦୌଡ଼ା ଆଣିକି ଶିକାବରା ତିଆରି କରି ସେ ବିକୁଛି, ଚଳୁଛି, ତାଙ୍କ କୁଟୁମ୍ବଟାକୁ ସମ୍ଭାଳୁଛି ଆଉ। ତାପରେ ମା ବୁଢ଼ୀ ବି ସେଠି ଅଛି। ସରକାର କହୁଥିଲା ସବୁଟା ତା ପାଇଁ ଯୋଗାଯାଉଛି, କିନ୍ତୁ ତା ପାଇଁ ସେଟା କିଛି ଆସିଲା ନାହିଁ। ତାକୁ ଯଦି ସରକାର ତରଫରୁ ଗୋଟେ ଚାକିରି ଦିଅନ୍ତା କି ଆଉ କିଛି ସୁବିଧା ଦିଅନ୍ତା, ସେ ତାହେଲେ ତା ପରିବାର ସୁଖ ଶାନ୍ତିରେ ଚଳାଇ ପାରନ୍ତା। ମାଙ୍କଡ଼ିଆ ଜନ୍ତ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, କିନ୍ତୁ ସେଇ ସୁବିଧା ଆସିକି ତାଙ୍କୁ ମାନେ ଜନଜାତି ପାଖରେ ପହଞ୍ଚି ପାରୁନାହିଁ। ଆଦିବାସୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି ଓ କାହା ଆଖିରେ ଲୁହ ନାହିଁ, ଏକଥା ବାୟା ମାଙ୍କଡ଼ିଆଙ୍କ ଜୀବନ କାହାଣୀରୁ ପ୍ରମାଣିତ ହୋଇଯାଇଛି। ପ୍ରଥମ ମାଟ୍ରିକୁଲେଟ୍ ବୋଲି ତାଙ୍କୁ ଯେଉଁ ପ୍ରମାଣପତ୍ର ମିଳିଛି ତାହା ଏବେ ପାଲଟିଛି ଅଚଳନ୍ତି ମୁଦ୍ରା। ମୟୂରଭଞ୍ଜ କପ୍ତିପଦାରୁ ସନ୍ତୋଷ ବାଚିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।